नमस्कार ओडिसा प्राइम बुलेटिन को स्वागत करुच बापी ओडिसा प्राइम बुलेटिन रे दिन तमाम गुरुत्वपूर्ण खबर रही से सब तमाम खबर पर आलोचना करवा कि प्रथम नजर पकाई ना आज बड़ खबर पर आसवा प्रथम बड़ खबर को उमरकोट थाना अंतर्गत बड़ भरंडी ग्राम से मोटरसाइकिल और अटो मुहांमुही दुर्घटना होती घटनास्थल में दोड़ा ग्राम सोमनाथ मल्लिक मृत्यु होती दुजन गुरुतर अन्य चारिज आहत को उमरकोट गोष्ठी स्वास्थ्य केन्द्र में भर्ती कर घटन प्रकाश है नवरंगपुर जिला उमरकोट ब्लक अंतर्गत बड़ भरंडी छक निकट में बैक और अटोर मुहांमुही धक्का होता आई धक्कर जनकर मृत्यु होता आ चारिज गुरुतर आहत होते गुरुतर मानक वर्तमान उमरकोट चिकित्सा में भर्ती कर मृतक जनक दोड़ा ग्राम सोमनाथ मुंगुड़ी नजर पकाइबा परवर्ती खबर उपर तारा सिंह थाना अंतर्गत बुरपल्ली ढेप साई में आज जन युवकों मृत्यु घटी जमापड़ी युवक जनक उला नायकों पु गर्भगंजन नायक उर्फ हाड़िया जमापड़ी से अंचल दुर्दांत अपराधी बोली जमापड़ी विभिन्न समय महिला दुर्व्यवहार देखा सह गाँव में सब वे काराड़ी धरी गाड़गुलज करने झील बो को इज्जत लुटुला ए भयर अनेक लोक गाँ छाड़ बाहर को चली जापड़ी तेज गत शनिवार रात में नारायण भूं घर पशि झील बो को टणाउटा कर समय पाटितुंड होता ग्रामवासी बारण कर समय से एक खाल पड़ गुरुतर होवु भंजनगर मेडिकल पठा जाता और सेठे ब्रह्मपुर ने बेले तार मृत्यु होती पुलिस पहुंची घटनार तदंत आरंभ कर गिरफ भय गाँ एवं पुरुषासन हो पड़ी बाड़ेबा बाड़े मारी पर पक्ष अभियोग तारा सिंह पुलिस गाँव में पहुंची घटनार तदंत कर गाँवर छह जन को गिरफ्त कर घटना विषय बुझा जमापड़ी सुंदरगढ़ जिला राजगांगपुर बजरंग दल आनुकूल्य शौर्य दिवस पालित होती हजार हजार संख्यार बजरंग दल कर्मी स्थानीय फुटबल पड़िया एकत्रित हो एक बैक रैली मध्यम सहर परिक्रमा करने बांठुपड़ा हनुमान मंदिर में समूह हनुमान चालीसा पाठ करते स्थानीय पुलिस प्रशासन वरिष्ठ अधिकारी तथा कर्मचारी सहयोग में शांति श्रृंखला सहित उक्त शोभायात्रा सुरखुरी संपन्न होता सुंदरगढ़ जिला कोईडा ब्लॉक ऑफिस कार्यालय आज नूतन वीडियो श्रीमती पल्लवी राणी राजजोग आज सका दस घटिका समय श्रीमती राज प्रथम ब्लॉक ऑफिस रे पहुंची थे और पहुंचा संगे संगे ऑफिसर मैंने समस्त कर्मचारी तरफ पुष्पगुच्छ दे भव्य स्वागत कर श्रीमती राज या पूर्व सुंदरगढ़ जिला लेफरीपड़ा ब्लॉक रे वीडियो भाव कार्यरत थे एवं कोईडा आसी से बेस खुशी सारसकणा ब्लॉक स्थित कोटीशल प्राथमिक विद्यालय आज सका दसटा समय समस्त छात्र छात्री और शिक्षक स्कूल परिसर में पहुंचा पर अचानक भाव निकट में बाघुआ मऊ बसार शताधिक मऊमाछी उड़ा सह विभिन्न छात्र छात्री को आक्रमण करते शिक्षक सुशांत परिडा शिक्षयित्री सरस्वती महांतों सह छात्र चंदन सिंह छात्री नमिता मुंडा एथे गुरुतर आहत होती से प्राथमिक स्वास्थ्य केन्द्र को नहीं चिकित्सा कर टोकन उच्छेद प्रतिवाद रे संबलपुर जिला कृषक संगठन पक्षर राजरास्ता अवरोध कर आज शह शह संख्यार चाषी बरेपाली मार्केट यार्ड सम्मुख राजरास्त धानवस्था रखी राजपथ अवरोध करते राज्य सरकार और चाषी प्रतिनिधि मध्य आलोचना विफल होगापर चाषी आंदोलन आहरी तीव्रत रही टोकन उच्छेद प्रतिवाद में आज चाषी संगठन पक्षर दिन गोटाए बरेपाली मार्केट यार्ड सम्मुख राजरास्ता को अवरोध करनलाइन टोकन व्यवस्था प्रत्याहार कंपरिक्रप हो उभय जलसेचित एवं अणजलसेचित अंचल एकर पिछा धान संग्रह परिमाण वृद्धि चाषी पिछा टोकन धार्य धान बिक्री सीमा प्रत्याहार मंडी में धान कारबार सीमा प्रत्याहार करने को प्रस्ताव दिया जाता संबलपुर बरेपाली मार्केट यार्ड सम्मुखें आज पुणी चाषी संगठन पक्षर राजरास्ता को अवरोध कर टोकन उच्छेद प्रतिवाद आगुरी पक्षर कर आज टोकन उच्छेद प्रतिवाद कर कहीं बारंबार चाषी संगठन को बारंबार आंदोलन करने को पड़ी ए विषय आम सीधा सड़क कथा चाषी संगठन प्रतिनिधि माने मैंने उपस्थित अच्छा सीधा सड़क कथा सर आज जेन जेन धारण में बस राजपथ अवरोध कर बारंबार नहीं ये कहीं लगे होटा जिलापाल पचरा जाऊ इटा जोगाण अधिकारी पचरा जाऊ इटा जोगाण सचिव को पचरा जाऊ इटा जोगाण मंत्री को पचरा जाऊ संबलपुर जिले में पुनर्बार आंदोलन हबार कारणटा से कहवा कथा से कौन चाषी आज जोगाण मंत्री कथा कथा के कहन आंदोलन दलाल मैंने करमे समस्ते दलाल आमको बार बार कहन आंदोलन मध्यस्थी मैंने करुचन बोलिकी आम कण इन जिते बस सब मध्यस्थी आज से केन्द्र आमर जोगाण मंत्री आसिक देखुन जोगाण सचिव आसिक देखुन जे ताकर कार्यक्रम टोटली फेल अच्छे कैंसी प्रकार फलप्रद नहीं एणुक आज दिन में गोटे कथा आम कहार लगी चाहू आज चाषी आंदोलन नहीं कर आंदोलन प्रशासन कई आंदोलन जो प्रशासन को जो बयमातृक मनोभाव पोषण पाँच ताकू नहीं चाषी संगठन प्रतिवाद कर
ଗତ ଥର ମଧ୍ୟ ସଚିବ ଆସିଥିଲେ, ମନ୍ତ୍ରୀ ଆସିଥିଲେ, ସମସ୍ତେ ଆସିଥିଲେ, ମଧ୍ୟ ଆଲୋଚନା ହୋଇଥିଲା, କିନ୍ତୁ ଏହାର କୌଣସି ସମାଧାନ ଏପର୍ଯ୍ୟନ୍ତ ବାହାରିପାରିନାହିଁ। ଏବେ ସାର୍ ଯେଉଁ ବାରମ୍ବାର ଯେଉଁ ଏ ପ୍ରକାର ମାନେ ଚାଷୀ ସଂଗଠନକୁ ଅସୁବିଧା ସମ୍ମୁଖୀନ ପଡ଼ୁଛି, ଚାଷୀମାନଙ୍କୁ ଯେଉଁ ଅସୁବିଧା ହେଉଛି, କ'ଣ କହିବେ ଆପଣ? ଏ ଟୋକନ୍ ଯେନ୍ ବ୍ୟବସ୍ଥା ସରକାର ଯେନ୍ କଲେ ଯେନ୍, ସେ ଯେନ୍ଟା ଆସିକି କହିକି ଯାଇଥିଲେ ଏନୁ ଯେ ତୁମେ ଟୋକନ୍ ଥିଲେ ବିକ ଟୋକନ୍ ନାଇଥିଲେ ବିକ ବୋଲିଥିଲେ, ସେଟା ଏଇଟା କହିକିରି କଲେ ଯେ ସେଟା ତ ନାଇଁ ହେଇ। ଏଥିରେ ଚାଷୀମାନେ ଯେନ୍ 1400-1300 କ୍ୱିଣ୍ଟାଲ୍ରେ ଅଣ୍ଡରେ ଧାନ ବିକୁଛନ୍, ଏଇଟା ସେଥିଲାଗି ଏଇଟା କରାହେଉଛି। ତ ଏଭଳି ଯେଉଁ ଯେଉଁ ଚାଷୀମାନେ ଅଣ୍ଡର ରେଟ୍ରେ ବି ଧାନ ବିକିବା ପାଇଁ ବାଧ୍ୟ ହେଉଛନ୍ତି, ଧାନ ଖଳାରେ ହଜାର ହଜାର ବସ୍ତା ଧାନ ପଡ଼ି ରହିଛି, ଏଭଳି ଭାବରେ ଏହି ପରିସ୍ଥିତିରେ ଚାଷୀ ସଂଗଠନ ମଧ୍ୟରେ ଆକ୍ରୋଶ ମାନେ ରାଗ ବଢ଼ିବାରେ ଲାଗିଛି। ଏଭଳି ସ୍ଥିତି ଯେଉଁ ଉପୁଜୁଛି ବାରମ୍ବାର, ଆଉ କାହିଁକି ଜିଲ୍ଲା ପ୍ରଶାସନକୁ ସହଯୋଗ କରୁନାହିଁ, କ'ଣ କହିବେ ସାର୍ ଆପଣ? ଦେଖନ୍, ଜିଲ୍ଲା ପ୍ରଶାସନ ଶାନ୍ତିପୂର୍ଣ୍ଣ ଭାବେ ଜଣେଇ ସାରିଛୁ, ଟୋକନ୍ ବ୍ୟବସ୍ଥାକେ ଆମେ ପହଲାନୁ ବିରୋଧ କରିଥିଲୁ, ଇ ଅସୁବିଧା ହେବା ବୋଲି ବିରୋଧ କରିଥିଲୁ। କିନ୍ତୁ ଯେତେବେଳେ ମନ୍ତ୍ରୀ କହିଥିଲେ ଚାଷୀର ସ୍ୱାର୍ଥ ଲାଗି କରାହଉଛେ, ଚାଷୀର ଭଲ ଲାଗି କରାହଉଛେ, ଆମେ ଗୋଟେ ମାସ ସମୟ ଦେଲୁ ସିଷ୍ଟମ୍କେ ଠିକ୍ କରିବା ଲାଗି, ଚାଷୀର ବ୍ୟବସ୍ଥିତ କରିଦେବା ଲାଗି, ମିଡିଲ୍ ମ୍ୟାନ୍ ଉଠେଇ ଦିଆବା ଲାଗି, ଯେନ୍ ମିଡିଲ୍ ମ୍ୟାନ୍ ଉଠାବାର୍ ଲାଗି ମାନେ ଏଇ ବ୍ୟବସ୍ଥା କରିଛନ୍। ଆଜି କୁଚିଣ୍ଡା ଉପଖଣ୍ଡରେ ସେ ମିଡିଲ୍ ମ୍ୟାନ୍ ମାନେ ଯାଇକିରି ଦଲାଲ ହେଇକିରି ଧାନ କିଣୁଛନ୍। ଆଜି ସେ ଜାଗାରେ ଆଜି ଟୋକନ୍ ଜଣେ ନାହିଁ, ଦୁଇଜଣ ନାହିଁ, ଶହ ଶହ ଲୋକ ଟୋକନ୍ ନୁହେଁ ଆସେ, ଯେନ୍ଟାକି ମାର୍କେଟ୍ ଆଡ଼େ ଧାନ ମାନେ ପଡ଼ି ରହିଛି। ଥରେ ଚାଷୀ ଯଦି ଧାନ ବିକିଦେଲା, ଦୁଇ ନମ୍ବର ଟୋକନ୍ ଆସବାର ନାହିଁ। ଆମର ଚାଷୀମାନେ ପଇସା ନୁହେଁ ପାନ, ଯଦି ଆମର ଏବେ ଫେର୍ ଡାଲୁଆ ଆମେ ରବି ଫସଲ ଫେର୍ କରବାରୁଛେ, ଆମର ପାଖେ ଯଦି ପଇସା ନାଇଁ ନ, ଆମେ ଲୋନ୍ ଦେମୁ। ଡିସେମ୍ବର 28 ତାରିଖ ଯଦି ଆମେ ବୀମା ପ୍ରିମିୟମ ନାଇଁ ଦେମୁ, ଆମକୁ ଲୋନ୍ ନାଇଁ ମିଳେ, ଆମେ କେନ୍ ଆଣିକିରି ଦେମୁ? ଇ ସିଷ୍ଟମ୍ ଲାଗି ଇ ସବୁ ଯେନ୍ ଜିନିଷ ଅଛେ, ସେଥିର୍ଲାଗି ଆଜି ଆମେ ରାସ୍ତାରେ ଆସେ ବସୁ। ହଜାର ହଜାର କ୍ୱିଣ୍ଟାଲ ଧାନ ବସ୍ତା ଧାନ ଖୋଲା ଘରମାନଙ୍କରେ ପଡ଼ି ରହିଛି। କୌଣସି ଏଭଳି ସମସ୍ୟା ଦେଖାଦେଇଛି ଯେ ଚାଷୀ ସଂଗଠନ ବର୍ତ୍ତମାନ ତୀବ୍ରତର ଆନ୍ଦୋଳନ କରିବା ଆରମ୍ଭ କରିଛନ୍ତି। ସମ୍ବଲପୁରରୁ ସଞ୍ଜୟ ନାୟକ, ହେଡ଼ଲାଇନ୍ସ ଓଡ଼ିଶା। ସେହିପରି ସମ୍ବଲପୁର ଜିଲ୍ଲା ନାକୁଟି ଦେଉଳ ବ୍ଲକ କାର୍ଯ୍ୟାଳୟ ପରିସରସ୍ଥ ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ ସୋମବାର ଦିନ ଜିଲ୍ଲା ପ୍ରଶାସନ ତରଫରୁ ମିଳିତ ଜନ ଅଭିଯୋଗ ଶୁଣାଣି ଆୟୋଜିତ ହୋଇଛି। ଏହି ଶିବିରରେ ଜିଲ୍ଲାପାଳ ଶୁଭମ ସାକ୍ସେନା, ପୋଲିସ ଏସ୍ପି କନ୍ଭର ବିଶାଲ ସିଂ ଯୋଗଦେଇ ଜନସାଧାରଣଙ୍କ ଅଭିଯୋଗଗୁଡ଼ିକର ଶୁଣାଣି କରିଥିଲେ। ଏଥିରେ ସମୁଦାୟ ସେ 12 ଅଭିଯୋଗ ଦାଖଲ ହୋଇଥିବା ବେଳେ ସେଥିମଧ୍ୟରୁ 14 ସାମୂହିକ ଏବଂ 98 ବ୍ୟକ୍ତିଗତ ଅଭିଯୋଗ ଥିଲା। ସମ୍ବଲପୁର ଜିଲ୍ଲା ଜମୁଜରା ବ୍ଲକ କସ୍ତୁରବା ଗାନ୍ଧୀ ମାତୃନିକେତନ ହାଇସ୍କୁଲ ପରିସରରେ ଜିଲ୍ଲାସ୍ତରୀୟ ବିଜ୍ଞାନ ଗଣିତ ପରିବେଶ ପ୍ରଦର୍ଶନ ମେଳା ଅନୁଷ୍ଠିତ ହୋଇଛି। ଏଥିରେ ଜିଲ୍ଲାର 9 ବ୍ଲକର ମୋଟ 109 ଜଣ ଛାତ୍ରଛାତ୍ରୀ ନିଜ ପ୍ରତିଭା ପ୍ରଦର୍ଶନ କରିଥିଲେ। ଭାରପ୍ରାପ୍ତ ଜିଲ୍ଲା ଶିକ୍ଷା ଅଧିକାରୀ କଳ୍ପନା ପଣ୍ଡାଙ୍କ ଅଧ୍ୟକ୍ଷତାରେ ସଭାଟି ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ରାଧେଶ୍ୟାମ ବାରିକି, ସମ୍ମାନୀୟ ଅତିଥି ଭାବରେ ଜମୁଜରା ବ୍ଲକ ଅଧ୍ୟକ୍ଷ ସନ୍ତୋଷୀ ନାୟକ, ବ୍ଲକ ଶିକ୍ଷା ଅଧିକାରୀ ଜୟକୃଷ୍ଣ ପିଙ୍କ ପ୍ରମୁଖ ମଞ୍ଚାସୀନ ଥିଲେ। ସମ୍ବଲପୁର ଜିଲ୍ଲାରେ କିଣା ବିକ୍ରିରେ ଅବ୍ୟବସ୍ଥା ଏବଂ ଧାନ ବିକ୍ରି ପରେ ପ୍ରାପ୍ୟ ପାଇବା ପାଇଁ ଅହେତୁକ ବିଳମ୍ବ ହେଉଥିବାରୁ ଚାଷୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଅସନ୍ତୋଷ ଚାଷୀ ପ୍ରତିନିଧିମାନେ ଆଜି ସିଏସ୍ଓ କାର୍ଯ୍ୟାଳୟ ଉପରେ ପ୍ରବଳ ହଟ୍ଟଗୋଳ କରିବା ସହ ଦୀର୍ଘ ସମୟ ଧରି କାର୍ଯ୍ୟାଳୟକୁ ଘେରାଉ କରିଥିଲେ। ସମ୍ବଲପୁର ଜିଲ୍ଲାର କୃଷକ ସଂଗଠନ ଆହ୍ୱାନ କ୍ରମେ ଏହି ଚାଷୀମାନେ ସିଏମ୍ଓ କାର୍ଯ୍ୟାଳୟକୁ ଧସେଇ ପଶିବା ସହ ଜିଲ୍ଲା ପ୍ରଶାସନର ଧାନ କିଣା ବିକ୍ରିରେ ମନୋମୁଖୀ କାର୍ଯ୍ୟକଳାପକୁ ବିରୋଧ କରିଥିଲେ। ମାସ ମାସ ଧରି ଚାଷୀ ଟୋକନ ପାଇବାରୁ ବଞ୍ଚିତ ହେଉଥିବାରୁ ଶହ ଶହ ବସ୍ତା ଧାନ ଚାଉଳ ଏବେ ଚାଷୀଙ୍କ ଘରେ ପଡ଼ିରହିଛି। ଚାଷୀ ଧାନମଣ୍ଡିକୁ ନେଇ ମଧ୍ୟ ଭେରିଫିକେସନ ପାଇଁ ଧାନ ବିକ୍ରି ହୋଇପାରୁନଥିବା ଏବଂ ବିକ୍ରି ପରେ ପ୍ରାପ୍ୟ ପାଇଁ ଅହେତୁକ ବିଳମ୍ବ ହେଉଥିବା ସେମାନେ ଅଭିଯୋଗ କରିଛନ୍ତି। ନାଇଁ ଦେଖୁନ୍, ଆମେ ଯେତେବେଳେ ମହା ଆନ୍ଦୋଳନ ହେଲା ସେତେବେଳେ ରାସ୍ତାରୋକ ଯେତେବେଳେ ହେଇଥିଲା, ରାସ୍ତାରୋକ ଯେତେବେଳେ ହେଲା ସେ ଜାଗାରେ ମନ୍ତ୍ରୀ, ଓଡ଼ିଶା ସରକାରଙ୍କର ମନ୍ତ୍ରୀ ଏବଂ ସମ୍ବଲପୁର ଜିଲ୍ଲା ପ୍ରଶାସନ ଏମାନେ ମିଳିତ ଭାବରେ ଆମକୁ ଯାହା ଏଗ୍ରିମେଣ୍ଟ କଲେ ସେ ଏଗ୍ରିମେଣ୍ଟ ଅନୁସାରେ କାମ ନାଇଁ ହେଇ। ସେମାନେ ଯେନ୍ କହିଲେ ଅନ୍ ଦି ସ୍ପଟ୍ ଯଦି ଚାଷୀ ଟୋକନ୍ ପାଇଛେ କି ନାଇଁ ପାଇଛେ, ତାର ଟୋକନ୍ ହେଇଛେ କି ନାଇଁ ହେଇଛେ, ଚାଷୀ ଜାଣିବାର ଦରକାର ନାହିଁ, ଧାନ ଆଇଲେ ଧାନ ବିକ୍ରି ହେବା, ସେ ତାର ବ୍ୟାଘାତ ଘଟଲା। କୁଚିଣ୍ଡା ଉପଖଣ୍ଡରେ ଗୋଟେ ରାଉଣ୍ଡ ବି ଧାନ କିଣି ନାଇଁ ପାରିଲେ ଏମାନେ। ପେମେଣ୍ଟର ଅବସ୍ଥା ବହୁତ ସାଙ୍ଘାତିକ, ମାନେ ପେମେଣ୍ଟ ଯେନ୍ଟା ବି ହେଇଯାଉଛେ, ଯାହାର ରେଟ୍ରା ନେଇଯାଉଛେ, ଆଖିର ନେଇଯାଉଛେ, ତାର ତ ପେମେଣ୍ଟ ହେଇଯାଉଛେ, କିନ୍ତୁ ତାର ଲାଗି ଯେନ୍ ସପ୍ରୋଲ ମାନେ କଲେ ଏମାନେ, ସେ ସପ୍ରୋଲ ଅନୁସାରେ କାମ ପ୍ରକୃତରେ ନାଇଁ ହେବାର। ଗତ 22 ତାରିଖ ଦିନ ଧାନ ବିକିଛନ୍ ଚାଷୀମାନେ, ଆଜି ଯାକର ପେମେଣ୍ଟ ତାଙ୍କର ନାଇଁ ହେଇପାରି। ଇତାର ମାନେ କାଣା, 7 ଦିନ ଡ୍ୟୁରେସନ୍କେ ବନ୍ଦ କରି ଦିଆଗଲା, ନାଇଁ କରାଗଲା। ତ ଇମାନେ ଯେନ୍ ଜିନିଷ ମନ ଇଚ୍ଛା ଯେନ୍ ଟୋକନ୍ ଦଉଛନ୍, ସେ ମନ ଇଚ୍ଛା ଟୋକନ୍ ଇଟା ଗୋଟେ ମେଡ଼ ମେଡ଼ ମଣିଷକୃତ ଭାବରେ ଇନ ଯେନ୍
ଇନ ଯେନ୍ ଗୋଟେ ଭୁଲ ପ୍ରାକ୍ଟିସରେ ଧାନ କିଣା ବିକା କରବାର୍ ଲାଗି ଚାହୁଁଛନ୍, ସରକାର ଯେନ୍ ନିରବରେ ରହିଯାଇଛନ୍, ସମ୍ବଲପୁର ଜିଲ୍ଲା ଠିକ୍ ହେଇଗଲା ବୋଲିକିରି ଭାବୁଛନ୍, ଇଟା ପ୍ରକୃତରେ ଠିକ୍ ନାହିଁ। ଇନ କେବଳ ମାତ୍ର ବେପାରୀ ସନ୍ତୁଷ୍ଟି ନୀତି ଚାଲିଛେ। ଇ ବେପାରୀ ସନ୍ତୁଷ୍ଟି ନୀତିକେ ବନ୍ଦ କରବାର୍ ଲାଗି ମୁଇଁ ପଚରଉଛେ। ଆଜି ନଭେମ୍ବର 16 ତାରିଖ ଦିନ ଇମାନେ ଟୋକନ୍ ଦେଲେ, ସେ ଚାଷୀର ଧାନ ନାହିଁ ଥାଇରୁ ସେ ଡିସେମ୍ବର 15 ପର୍ଯ୍ୟନ୍ତ ତାର ଟୋକନ୍ ଥିଲା, ସେ ଯଦି ବିକି ନାଇଁ ପାରିଲା ଆଜି ତାର ଧାନ ହେଲା। ସେ ଚାଷୀ କାଣା ଅନ୍ୟାୟ କରିଥିଲା? ଯେ ସେ ଚାଷୀ କାଣା କହିଥିଲା କେଁ ଯେ ମୁଇଁ ନଭେମ୍ବର 16 ତାରିଖ ଦିନ ଧାନ ବିକି ମୋତେ ଟୋକନ୍ ଦିଅ ବୋଲିକିରି। ସୁଶାନ୍ତ କୁମାର ପଣ୍ଡା, ମୁଁ ଗୁଣ୍ଡେରପୁର ପଚାଶ ସେଣ୍ଟର୍ର ଜଣେ ଚାଷୀ, ମୋତେ ମୋର ଏସିଏସ୍ରେ ଧାନ ବିକ୍ରି କରିଛେଁ। ଗଲା 25 ତାରିଖରୁ ଲଗାତାର ଧାନ ବିକ୍ରି କରିଛେଁ ମୁଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ମୋର ନିକେ ଟଙ୍କାଟେ ବି ପ୍ରାପ୍ୟ ନୁହେଁ ପାଏ ମୁଇଁ। ଆଉ ଆଇ ଅଥେଣ୍ଟିକେସନ୍ ଫେଲିଅର୍ ବୋଲିକିରି ମାନେ କହୁଛନ୍, ସେ ଆଇ ଅଥେଣ୍ଟିକେସନ୍ ଫେଲିଅର୍ ହେଲା ପରେ ଆଧାର କାର୍ଡ଼ର ଜେରକ୍ସ କପି ଦିଅ କହିଲେ। ତାର୍ ପରେ ପରେ ଏମାନେ ମୋତେ ନୋମିନି କରବା ଦେବାର୍ ଲାଗି କହିଲେ। ମୋର ଭାଇକେ ନୋମିନି ଦେଲି, ଭାଇମାନଙ୍କରଟା ଫେଲିଅର୍ ହେଇଯାଇଛେ ବୋଇଲେ, ଓମିଟ୍ ହେଇଯାଇଛେ ବୋଇଲେ। ତାପରେ ମୋର ସ୍ତ୍ରୀକେ ମୁଇଁ ନୋମିନି କଲି, ଗତ ଶନିବାର ଦିନ ଦେଲି, ଶନିବାରରୁ ଶନିବାର ଆଜି ସୋମବାର ହେଲାନ, 8-10 ଦିନ ହେଇଗଲାନ, ସେଟା ବି ଆଜି ପର୍ଯ୍ୟନ୍ତ କିଛି ନାହିଁ। ସରକାରର ଏଇ ଯୋଜନା ନୂଆ ଟୋକନ୍ ବ୍ୟବସ୍ଥା, ଡାଇରେକ୍ଟ ଭୁବନେଶ୍ୱରରୁ ପେମେଣ୍ଟ, ଇ ଆଇ ରିସ୍କ ଯେନ୍ଟା କରୁଛନ୍, ଇସବୁ ଗୋଟେ ବିଫଲ ଯୋଜନା ହେ। ମୋର ଭାଇ ଆହୁରି ବହୁତ ଚାଷୀ ଅଛନ୍, ଆମେ ତ ଏତିକି ଦୂରକେ ପହଞ୍ଚି ପାରୁଛୁ, ଗାଁ ଗହଳିର ଛୋଟ ଛୋଟ ଚାଷୀ ଇନ୍କେ ଆସିବି ନାଇଁ ପାର୍ବାର୍କେ, ଯେନ୍ମାନେ ଆଜି ବହୁତ ବିଫଲ ହେଇକିରି ଅଛନ୍, ଚାଷୀ ପେମେଣ୍ଟ ନାଇଁ ପାଇକିରି ହତାଶ ହେଇକିରି ବସିଛନ୍। ଦେଖୁନ୍ ଆଜ୍ଞା, ଆମେ ଧାନ ବିକ୍ରି କଲାପରେ ଯଦି ଆଜି ନାଇଁ ପାଇମୁ ପେମେଣ୍ଟ, ଆଜି ଆମର ଆଗାମୀ ଦିନରେ ଆମର ଚାଷ ଆସୁଛି, ଆମେ ଚାଷ କେନ୍ତିକିରି କର୍ମୁ? ଆମର ଛୁଆପିଲାଙ୍କର ସ୍କୁଲ ଫିସ୍, କଲେଜ ଫିସ୍ ବୁଝାବାରଟା ବି ଆମକୁ ପ୍ରୋବ୍ଲେମ୍ ହେଉଛେ। ହଁ, ଆଉ ସରକାରର ଏଇ ଯୋଜନା, ଏ ଟୋକନ୍ ବ୍ୟବସ୍ଥା, ଇ ପେମେଣ୍ଟ ବ୍ୟବସ୍ଥା, ଇ ସବୁ ଯାକର ଗୋଟେ ବିଫଲ ଯୋଜନା ହେ ଚାଷୀମାନଙ୍କର ଲାଗି। ଏଇଟା ଗୋଟେ ମାରାତ୍ମକ ସାଂଘାତିକ ପରିସ୍ଥିତି ସୃଷ୍ଟି ଆସିଯାଇଛି ଆଜି। ଚାଷୀ ଭାଇମାନଙ୍କର ସମସ୍ୟା ନେଇକରି ଆଜି ଆସିଛୁ, ସେଇଟାକୁ ଆମେ ତାମାନେ ଚେଷ୍ଟା କରୁଛୁ ସମାଧାନ କରିବା। ଅଭିଯୋଗ ଥିଲା ଗୋଟେ ଟୋକନ୍ ଆଜି ଆମର ଜେନେରେଟ୍ ହେଇଥିଲା, ଫେର୍ ସେଇଟା ଡିଲିଟ୍ ହେଇଯାଇଥିଲା, ତ ସେ ଚାଷୀମାନେ ଭୁଲେଇ ହେଇଥିଲେ, ସେ ଯେନ୍ ଡିଲିଟ୍ ହେଇଯାଇଥିଲା ସେଟାକୁ ଆମେ ତାମାନେ ଫେର୍ ଆମେ ଗଭର୍ଣ୍ଣମେଣ୍ଟ ଲେବୁଲ୍ରେ କଥା ହେଇକରି ତାଙ୍କର ଜେନେରେଟ୍ କରିକି ଧାନ ବିକ୍ରି କରୁଛୁ। ଇଚ୍ଛାଶକ୍ତି ସାମ୍ନାରେ ହାର ମାନିଛି ବୃଦ୍ଧା ବୟସ, ସମାଜ ସେବା ପାଇଁ ଆଗେଇ ଆସିଛନ୍ତି ଯୋଗେଶ୍ୱର ବରିଷ୍ଠ ନାଗରିକ ସଂଘ। ଆଜି ନୂଆପଡ଼ା ଜିଲ୍ଲା ସଦର ସ୍ଥିତ ଇଣ୍ଡୋର ଷ୍ଟାଡିୟମଠାରେ ଯୋଗେଶ୍ୱର ବରିଷ୍ଠ ନାଗରିକ ସଂଘ ପକ୍ଷରୁ ସମାଜ ମଙ୍ଗଳ କାର୍ଯ୍ୟକ୍ରମ ଏବଂ କମ୍ବଳ ସହାୟତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସଂଘର ସଭାପତି କିରତ ନିବାସ ପଣ୍ଡାଙ୍କ ଅଧ୍ୟକ୍ଷତାରେ ସଂଘର ସମସ୍ତ କର୍ମକର୍ତ୍ତାମାନେ ଏନ୍ଏସିରେ ସମସ୍ତ ୱାର୍ଡକୁ ବୁଲି 107 ଜଣ ଅସହାୟ ବୃଦ୍ଧାଙ୍କୁ ଚିହ୍ନଟ କରି ଆଜିର ଏହି ସମାଜ ମଙ୍ଗଳ କାର୍ଯ୍ୟକ୍ରମକୁ ନିମନ୍ତ୍ରଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମଞ୍ଚାସୀନ ରହିଥିବା ଅତିଥିମାନେ ସମାଜରେ ପରସ୍ପରକୁ ସହାୟତା କରି କିଭଳି ଖୁସିରେ ରହିପାରିବେ ସେହି ଉପରେ ନିଜ ନିଜର ଅଭିଭାଷଣ ରଖିଥିଲେ। ଆଜିର କାର୍ଯ୍ୟକ୍ରମ ହେଉଛି ଆମର ବରିଷ୍ଠ ନାଗରିକ ନୂଆପଡ଼ା ସଂଘ ତରଫରୁ ଗରିବ ଲୋକମାନଙ୍କୁ ଶୀତ ବସ୍ତ୍ର ପ୍ରଦାନର ଗୋଟେ ଆୟୋଜନ କରାଯାଇଛି। ଏଥିରେ 100 ଜଣ ଉପଭୋକ୍ତା, ଯେଉଁମାନେ ବେନିଫିସିଆରି, ସେମାନଙ୍କୁ ଆମେ ନିଜ ନିଜ ପାଣ୍ଠିରୁ ସମସ୍ତେ ସଂଗ୍ରହ କରି ଏ ସହାୟତା ପ୍ରଦାନ କରିବାର ପ୍ରଚେଷ୍ଟା ହୋଇଛି। ଅନେକ ଲୋକ ଆସିଛନ୍ତି ଏବଂ ବାସ୍ତବିକ ଏଇଟା ସମାଜଧର୍ମୀ ଏବଂ ସମାଜ ସେବାର ଏକ ମୂଳ ଧର୍ମ ଅଟେ। ଏଣୁ ଏ ବରିଷ୍ଠ ନାଗରିକମାନଙ୍କର ଏ ଉଦ୍ଦେଶ୍ୟ ସବୁଦିନ ଏମିତି ରହୁ ଏବଂ ଆମେ ଏମିତି କାମ କରିଚାଲୁ। ଏଇଭଳିଆ କାର୍ଯ୍ୟକ୍ରମ ପ୍ରତିବର୍ଷ ଚାଲିବ, ତାର ସହିତ ମେଡ଼ିକାଲ କାମ ଚାଲିଛି, ଆଉ ମଧ୍ୟ ଶିକ୍ଷା ପାଇଁ ମଧ୍ୟ ଚାଲିଛି। ଏଇଭଳିଆ ଅନେକ ଅନେକ ସମାଜସେବା କାମ ଆମେ କରିଆସିଛୁ ରୀତିମତ ଭାବେ। ନା ଜାନକି ବାଗ, ଆମର ଗରିବ ଦୁଃଖୀ ଲୋକକେ କମଲ ଗୋଟେ ଗୋଟେ ଦେଲେ ମୋତେ ବେଶୀ ଖୁସି ଲାଗ୍ଲା। ଭଗବାନ ତାଙ୍କ ମଙ୍ଗଲ କରୁ ଆଜ୍ଞା। କମଲ ଗୋଟେ ଦେଲେ ଇନୁ ଆପଣମାନେ ଡକେଇଥିଲେ, ଶୀତ ଦିନେ ଆମେ ଥଣ୍ଡାରେ ମରୁଥାନ୍ତା, କମଲ ଗୋଟେ ଆମକୁ ଦେଲେ ଯେ ଖୁସି ରହେ ଆମେ ଯାଉଛୁ ଆଜ୍ଞା। ଭଲ କରି ଏଇଟା ଦେଲେ ଖୁସି ଥାନ୍ତାରେ। ବିନା କାରଣ ଦର୍ଶାଅ ନୋଟିସ୍ରେ ଜଣେ ମେଟ୍ରୋନଙ୍କ କାର୍ଯ୍ୟରୁ ନିଲମ୍ବନ କରିବା ପ୍ରତିବାଦରେ ସଂଘ ପକ୍ଷରୁ ଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ଜିଲ୍ଲା ମେଟ୍ରୋନ ସଂଘର କର୍ମଚାରୀମାନେ। ତେବେ କିଛି ମାସ ପୂର୍ବରୁ ଖୁଣ୍ଟା ବ୍ଲକ ଅଧୀନ SSB ME ସ୍କୁଲରେ ସମିତା ଟୁଟୁ ନାମକ ଜଣେ ସପ୍ତମ ଶ୍ରେଣୀ ଛାତ୍ରୀ ମୃତ୍ୟୁ ଘଟଣାକୁ ନେଇ ବିଦ୍ୟାଳୟରେ କାର୍ଯ୍ୟରତ ମେଟ୍ରୋନ ଦୁଲାରୀ ମାରାଣ୍ଡିକୁ କାର୍ଯ୍ୟରୁ ନିଲମ୍ବନ କରିଛନ୍ତି ଜିଲ୍ଲା ମଙ୍ଗଳ ଅଧିକାରୀ। ଦୁଲାରୀଙ୍କ ଅଭିଯୋଗ ଅନୁଯାୟୀ ଉକ୍ତ ଛାତ୍ରୀ ମୃତ୍ୟୁ ଘଟଣାରେ ସେ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ନିର୍ଦ୍ଦେଶରେ ମେଡିସିନ୍ ଖାଇବା ପାଇଁ ଦେଇଥିଲେ। ଏହି ଘଟଣାକୁ ନେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଦେଇଥିଲେ ସୁଦ୍ଧା ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ପକ୍ଷରୁ ତାଙ୍କୁ କୌଣସି ନୋଟିସ୍ ନଦେଇ ଏକତରଫା ଭାବେ କାର୍ଯ୍ୟରୁ ନିଲମ୍ବନ କରାଯାଇଛି।
বেশ কিছুদিন ধরি বিবাদ ঘেরের সাঙ্গক চর্চার রহি আসিছি ময়ূরভঞ্জ জেলা কেতবে দুষ্কর্ম তো পুঁ কেতবে অন্ধবিশ্বাস জনিত নারকীয় কাণ্ডক নেই কিন্তু আজ যে ঘটনা সামনাকু আসিছে তাহা মানবিকতার সমস্ত সীমা সরহদকু ডেই যাইছে আউ যে রাজ্য সরকারঙ্ক পাইঁ লজ্জাজনক পরিস্থিতি সৃষ্টি করুথিবা বেলে দেখবাকু মিলিছে উদলা অঞ্চলরে গরিবীর তাড়নায় স্ত্রীর শবকু ট্রলিরে টাণি টাণি স্বামী নেওয়া ভাল লজ্জাজনক দৃশ্য দেখবাক মিছে ঘটনা অনুসারে পুয়কু জন্ম দেওয়া পরে বারিপদা ডাক্তারখানার গতকাল স্ত্রী রাইমাত সুরেন্দ্রর মৃত্যু হয়েছিল স্বর্গরথ মৃতদেহকু আনি উদলা থানা উর্মল গ্রামের সম্পর্কীয় ঘর নিকটে পৌঁছাইছিল কিন্তু সম্পর্কীয় মানে অসহযোগ হতাশ হয়ে পড়া বেড়ে নিরাশ করেছিল স্বর্গরথ মৃতদেহকু ছাড়ি ফেরি যাই স্বর্গরথ গোটে পটে গরিবর তাড়না অন্যপটে টঙ্কা অভাব ট্রলির স্ত্রীর শবকু নিয়ে নিজ গ্রাম সাঞ্জুপাড়কু যাওয়া স্বামী খেলা সোরেন দুই কিলোমিটর অধিক রাস্তা ট্রলির স্ত্রীর শব টাণি টাণি রাস্তায় নেওয়া পরে আটকাই তবে মানবিকতাকে বুঝিবা কিছু লোকে খবর দিয়েছিল পুলিশকু ঘটনাস্থলের উদলা পুলিশ পৌঁছে গাড়ির শব পঠাইবা ব্যবস্থা করেছিল আজ সকাল প্রায় এগারোটা সময় কোটগড় বন বিভাগ তরফ ভব্য সম্বর্ধনা জনাযাই এতে কোটগড় বন বিভাগ অধিকারী শ্রী বিদ্যাধর জানি এবং ঘনশ্যাম দোরা ডুমুড়িবন্ধ বন বিভাগ অধিকারী উপস্থিত রয়ে তাঁকু সম্বর্ধনা জনাইলে এতে বন বিভাগের সমস্ত কর্মচারী উপস্থিত রয়েছে সে জলপনের ব্যবস্থা করে এই আন্তর্জাতীয় সাইকেল চালনা যাত্রার ওড়িশার ঐক্য ভ্রাতৃত্ব সহনশীলতা স্বচ্ছতা এবং ক্রীড়া বিকাশের সহায়ক হয়ে পড়ে বলে ওড়িশার ক্রীড়া এবং যুব ব্যাপার মন্ত্রী শ্রী তুষারকান্ত বেহেরা ভুবনেশ্বর সিওয়াই ইসিডির 40 জন সাইকেল চালকঙ্কু নেই 13 দিনে 1300 কিলোমিটর যাত্রাকু পতাকা দেখাই উদ্ঘাটন করেছিল এই যাত্রা ভুবনেশ্বর বাহারি কোণার্ক পুরী সাতপড়া ব্রহ্মপুর রায়গড়া কোরাপুট ফুলবাণী নয়াগড় হয়ে আসন্তা 20 তারিখের যাত্রা ভুবনেশ্বরের শেষ করব ওড়িশা প্রাইম বুলেটিন সময় এবে ব্রেক্র ব্রেক পরে বি দেখিবা অন্যান্য খবর।